సరే ఇక్కడ రబడే అవును. ହ୍ୟାଲୋ ଭାଇ ନମସ୍ତେ ମା ତାରିଙ୍କ କୃପାର ଭଲ ଥାଉ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପ୍ରିଏନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋଳି ଖେଳି ଖେଳି ତ ଏଇଖିଣି ଆମେ ଆସିଛୁ, ଆମ ସାଙ୍ଗରେ ଅଛି ତୁମମାନେ ଆମେ କିଛୁ ଆମ ଗାଁ ପାଖରେ ଡଙ୍ଗାପାଳ ପ୍ରୋଜେକ୍ଟ ଦୋଳି ଖେଳି ଖେଳି ଆମେ ପୁରା ଭିଡିଓ ଆରମ୍ଭ କରିଦେଇଛି। କୋଉ ରେଟ୍ ତତେ ବେରେକ ମାଗୁଛୁ ବୋଧେ, କୋଉ ରେଟ୍ରେ ବେରେକ ମାଗୁଛୁ ଗୁଦୁ କରିବୁ ବୋଲି ଯାହା ହେଲେ ହେଇଟି ମୁଁ ତ ସେ ଏଖିନି ଏକଲା ଏକଲା ମୋ ଦୋଳିରେ ବସିବେ। ହଁ କୋଉ ଭଣା ହେଇଛି ଆଉ ଏଠି ଆମ ଝୁଲା ଦୋଳି ସହିତ ଅଛି ଛୁଆମାନଙ୍କ ଲାଗି ଖସରା ଦୋଳି। ଏଇଟା କି ଦୋଳିବ ପୁଅ? ଏଇଟା ତଳକୁ ଉପର ଦୋଳି ହେଲା କି ରାଜା ମୁଁ ନାଇଁ ଜାଣି, ମୁଁ ତଳକୁ ଉପର ଦୋଳି ବୁଝିଛେ। ହଁ ସ୍କୁଲ ସବୁ ସ୍କୁଲ ଥାଏ। ଆଉ ଏଠି ଲେଖା ହେଇଛି ଆଇ ଲଭ୍ ଡଙ୍ଗାପାଳ ବାମ ଜିପି ପାର୍କ। କଲର୍ ଫର କିଛି ନୁହେଁ, ହୁଏ ଭଲସେ କାମ ଚାଲିଛି କିନ୍ତୁ କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ ଟିକେ। ଆଉ ଅନ୍ୟ କିଛିଟା ବି ଅଛି, ଏଇଟା ପାର୍କ ବୋଲା ଗଛ ବଛ ସବୁ ଲଗା ହେଇଛି। ଆଉ ଏପଟୁ ଆସିଲେ ଆମ ଗାଁର ବାମ୍ବୁରୁ ଆସିଲେ ଏପଟେ ପାର୍କ ପାର୍କ ସରି ପାର୍କ ନାହିଁ ଆଉ ଏଇଟା ପ୍ରୋଜେକ୍ଟ ଅଛି ଆଗଆଡ଼େ ଦେଖିବା। ଏଠି ସବୁ କାମ ବି ଚାଲିଛି, ସବୁ କର୍ମଚାରୀମାନେ ସବୁ ଅଛନ୍ତି ଏଠି ଏ ଦେଖିପାରୁଛୁ ସବୁ କାମ ଚାଲିଛି, କାମ କମ୍ପ୍ଲିଟ୍ ନାଇଁ ହୁଏ। ଇଏ ପୁଣି ଆହୁରି ଦୋଳି ଖେଳିବି ବୋଲି ଖସରା ଦୋଳି ଖସର ହେଲୁ ଏପଟେ ଏପଟେ କିନ୍ ଉଠୁଛୁ ତମ ସ୍କୁଲ ହା ପିଟିବେ ହୁଡ଼ବେ ପଳେଇଆ। ହେଟା କିଆ ଲେଖିଛି ପଢ଼ଦ, ହେଟା କିଆ ଲେଖା ହେଇଛି ଏଇଟା ହେଉଛି ଆମ ଗାଁରୁ ଆମ ବାମୁରରୁ ଆସିଲା ପରେ ବାମୁରରୁ ଯଦି ଆସିବେ ଗାଁ ଭିତରେ ଯଦି ଆସିବେ ଡଙ୍ଗାପାଳ ବୋଲି ଗାଁଟା ହେଉଛି। ଏଇ ଜାଗା ନାଁ ହେଉଛି ଡଙ୍ଗାପାଳ ପ୍ରୋଜେକ୍ଟ, ଆଗରୁ ନାଁ ଥିଲା ଡଙ୍ଗାପାଳ ପ୍ରୋଜେକ୍ଟ କିନ୍ତୁ ଏଇଖିଣି ନାଁ ହେଇଯାଇଛି ନୂଆ ନାଁ ଡଙ୍ଗାପାଳ ପାର୍କ ବାମୁର ଜିପି। ତ ଏଇଠି ଅଛି ଆମର ପ୍ରୋଜେକ୍ଟଟା, ଯେଉଁଟାକି ଛୋଟ ନାଳ ଗୋଟେ ଅଛି, ଏଇଟା ଆମ ସୁରେଶ୍ୱରୀ ନାଳ, ଆମ ସୁରେଶ୍ୱରୀ ଝରଣା ଯେଉଁଠୁ ବାହାରିଛି ଗୋଟେ ଭିଡ଼ିଓ ବି ଆମର ଥିଲା, ଯେଉଁଠୁ ବାହାରିଛି ପୁରା ସୃଷ୍ଟି ହେଉଛି ପାଣିଟା, ସେଇଠି ଯାଇନା ଆମର ଗୋଟେ ପୂଜା ଫୁଜା ହୁଏ ଖରାଦିନିଆ, ତ ସେଠି ନା ଭିଡ଼ିଓ ମୁଁ ବନେଇଥିଲି, ଭିଡ଼ିଓ ଅଛି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଯାଇକିନା ଦେଖିପାରିବ ଯଦି ଦେଖିବା ପାଇଁ ଚାହିଁବ। ତ ସେଇ ନଳଟା ସେଇଠୁ ଆସୁଛି, ତ ତାପରେ ଏଇଟା ଛୋଟିଆ ଗୋଟେ ବନ୍ଧଟେ ବନା ହେଇଛି, ଏପଟେ ଏଠି କେନାଲ ଗାଁ ସାଇ ଆଡ଼େ ଯିବା ଲାଗି, ଆଉ ସେଇପଟେ ଗୋଟେ କେନାଲ ଅଛି ସେଇଟା ବି ଗାଁ ସାଇଡ଼େ ଜମି ବାଡ଼ି ଆଡ଼େ ଯିବା ଲାଗି, ଏଇଟା ଜଳସେଚନ ସୁବିଧା ହେଲେ ଗୋଟେ କରାହେଇଛି ଆଉ। ତ ଏଇଟା ବି ଖୋଳା ହେବ, ତାପରେ ତାପି ହେଇଗଲା ନା, ଏଇଟା ପୁରୁଣା ବହୁତ ପୁରୁଣା ଅଛି, ଏଇଟା ତ ବାଲି ଫାଲି ତ ଟପା ହେଇଯାଇଛି, ତ ଏଇଠି ଟିକେ ତାପି ହେଇଯାଇଛି କିନ୍ତୁ ତାକୁ ଟିକେ
ଗୋଟେ ଖୋଳା ଫୋଳା ହେବ ସବୁ କାମ ଖଣ୍ଡେ ଚାଲିଛି କାମ ଆଉ କାମ ସରିଲା ପରେ ସବୁ ଖୋଳା ଖୋଳି ନା ଗୋଟେ ବାଗେଇନା ଗୋଟେ ବନା ହେବ ତ ଏପଟେ ପାର୍କ ଫାର୍କ କିଛି ନଥିଲା ଆଗରୁ ଗୋଟେ ପୁରା ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ ପୁରା ପାହାଡ଼ ଥିଲା ପାହାଡ଼ଟା ପୁରା ଖୋଳା ହେଇନା ଗୋଟେ ଜାଗାଟା ବନା ଦର୍ଶନୀୟ ସ୍ଥାନ ଗୋଟେ ବନେଇବା ଲାଗି ଗୋଟେ ଚେଷ୍ଟା କରାହେଇଛି ଆମ ବାମୁଜିପି ତରଫରୁ ଆଉ ଆଉ ଏମିତି କିଛି ଆଗରୁ ବି ୱାଲ୍ ଫାଲ୍ କିଛି ନଥିଲା ଏଇଖିନି ସବୁ ୱାଲ୍ ଫାଲ୍ ସବୁ ଉପରେ ଦିଆହେଇଛି ତ ଆମେ ଏଇଖିନି ବୁଲି ଆସିଛୁ ତୋ ନା କେନା କହିଛ ତ ଚିକୁ ଏଇଠି ଅଛନ୍ତି ଆମର ସିଂହ ଦୁଇଟା ତାଙ୍କୁ ଟିକେ ଦିଆହେବ ଗେଟ୍ ଆଗରେ ଦିଆଯିବ ବୋଲି ଲୋକ ଜଣା ପଡ଼ୁଛି କଲର୍ ଫଟୋ ଦିଆ ହେଇନି କଲର୍ ଫଟୋ ଦେଇ ସାରିଲା ପରେ ମସ୍ତ ଲାଗିବ ନା ଗେଟ୍ ସାମ୍ନାରେ ଦିଆଯିବ ଆଉ ଜଣା ପଡ଼ୁଛି ସେଇଭଳିଆ ଆଉ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା ଜିଲ୍ଲା ଅନୁଗୁଳ ବ୍ଲକ କିଶନନଗର ଗ୍ରାମ ପଞ୍ଚାୟତ ବାମୁର ଗ୍ରାମ ଡଙ୍ଗାପାଳ କାର୍ଯ୍ୟର ନାମ ଡଙ୍ଗାପାଳ ଗ୍ରାମୀଣ ପାର୍କ ସୌନ୍ଦର୍ଯ୍ୟକରଣ ଗୋଟେ ପାର୍କ ଗୋଟେ ପୁରା ତିଆରି ହେଉଛି ଆଉ କାର୍ଯ୍ୟ ରେକର୍ଡ଼ରେ କିଏ ତା ଅର୍ଥ ଫର୍ଥ କିଛି ଆଇଛି ଏଇଟା ଛାଡ଼ିଦିଅ ସେଇଟା ଆମେ ଜାଣିବା ପାଇଁ ଚାହୁଁନୁ ଏଠାରେ ବି କିଛି ଗୋଟେ ମହାତ୍ମା ଗାନ୍ଧୀର ଯୋଜନା କିଏ ଗୋଟେ ଲେଖା ହେଇଛି ଗୋଟେ ବାଲି ଫାଲି ବି ଅଛି ଅନ୍ୟ କିଛି କରାହେବ ତ ଏଇଖିଣି ଆମେ ତଳକୁ ଟିକେ ଖସିବା ଲାଗି ଚେଷ୍ଟା କରୁଛୁ ତଳକୁ ଯାଇ ଟିକେ ଦେଖାଦେଖି କରିବା ଯିବା ଡଙ୍ଗାପାଳ ବାପା ହଁ ଏଇଠି ଫଟୋ ଉଠେଇଥିଲା ଆଥର ଯେ ଏଇଠିକି ଯିବା ବୋଲି ଦେଖ ହେଲୋ ତ ଫାଇନାଲି ଏଇଖିଣି ଆସିକିନି ଆମେ ଭାଇମାନେ ପୁରା ପ୍ରୋଜେକ୍ଟ ତଳେ ଆସିଛି ଅଛୁ ଏଠିକାର ଭିଉ ଟିକେ ଦେଖିସାରିଲା ପରେ ପୁଣି ଉପରକୁ ଯିବା ଯେଉଁଠି ଆଇଲ ହବ ଡଙ୍ଗାପାଳ ବାମ୍ବୁ ଯେତିକି ଲେଖା ହେଇଛି ଇଏ ତ ମୋତେ ଡିଷ୍ଟର୍ବ କରିଦେଉଛି ୟାର ଏଇଖିଣି ଇଏ ଟିକେ ପୁରା ଖାଲି ଏନ୍ଜୟ କରୁଛି ଦେଖ ଏଇଖିନି ଏନ୍ଜୟ କରୁଛି ଦେଖ ଓହୋ ପୁରା ମାଙ୍କଡ ଢଙ୍ଗ ଖାଲି ଦେଖୁଛି ଇଏ ପଡ଼ିଯିବୁ ବେ ଆଗକୁ ଜାଣି ଆଡ଼େ ପଥର ଅଛି ଆଡ଼େ ବାଲିରେ ତୁଇ ଦେଖ ଆଡ଼େ ପଡ଼ିଗଲେ ବି କିଛି ନାହିଁ ଇଆଡ଼େ ପଥର ପଥର ଅଛି ଆଡ଼େ ପଡ଼ିଗଲେ ମୁଣ୍ଡ ମୁଣ୍ଡ ଫାଟ ତ ଆମ ଡଙ୍ଗାପାଳ ପ୍ରୋଜେକ୍ଟର ତଳ ଭିଉଟା ଏଇଟା ଏଇଟା ହେଉଛି ନାଳଟା ଉପରୁ ଯେଉଁଟା ଦେଖାଉଥିଲି ଏଇଟା ତଳକୁ ଏଇଟା ପାଣି ଉଫୁଲି ନା ପୁରା ଉଥିଲି ନା ଆସେ ତ ଆମେ ଯେଉଁ ଭିଡ଼ିଓ କରୁଥିଲୁ ସେ ଉପରୁ ଠିଆ ଏଇନା କରୁଥିଲୁ ଆମେ ତ ଏଇଖିଣି ଆମେ ତଳକୁ ପୁରା ଖସିକିନି ଆସିଛୁ ତଳେ ଠିଆ ହେଇଛୁ ତ ଏଇଠି ରହିଲେ ଆମର ମହାତ୍ମା କ'ଣ କହିବୁ କେଟା କହିବୁ ଏ କିନା ଲାଗୁଛି ଏଇଟା ଆଇନା ବଢ଼ିଆ ଲାଗୁଛି ଆସି ପଡ଼େ ଆଉ ଏଇଖିଣି ପାଣି ଟିକେ ଟିକେ ଖାଲି ଲିକେଜ୍ ହେଇନା ଆସୁଛି ତ ପାଣି ଉପରେ ଟିକେ ଯାଉଛି ଏପଟେ ବାହାରୁଛି ଆଉ ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ ଗୋଟେ ଏଇଟା ଭୋଜି ଭାତ କରିବା ଲାଗି ନଭେମ୍ବର ମାସଠୁ ଏଇ ମାସଠୁ ପୁରା ଆରମ୍ଭ ହେଇଯିବ ଏଇଟା ଭୋଜି କରିବା ଲାଗି ନଭେମ୍ବର ଡିସେମ୍ବର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପୁରା ଭୋଜି କରିବା ଲାଗି ଗୋଟେ ଗୋଟେ ବନା ହେଇଛି ଗୋଟେ ଖାଲି ଚାନ୍ଦିନୀ ଗୋଟେ ଗୋଟେ ଚୁଲି ଫୁଲି ବି ସବୁ ବନା ହେଇଛି ଏଠି ବି ଚୁଲି ଅଛି ଏସବୁ ଭୋଜି ଭାତ ଗୋଟେ ପିକନିକ୍ ସ୍ପଟ୍ ଗୋଟେ ଆମର ଆମ ଏରିଆରେ ପିକନିକ୍ ସ୍ପଟ୍ ବୋଲେ ଆମର ମାମୁଁ ଡଙ୍ଗାପାଳ ହଉ ନାଇଁ ଇଏ ବି ଆଇଛି କେତେଥର ଭୋଜି କରି ନା ବୋ ତୁ କେତେଥର ଆଇଛୁ ଏଠିକି ଭୋଜି କରି ଦୁଇଥର ଇଏ ଦୁଇଥର ଆଇଛି ଏଠି ଭୋଜି କରି ତ ଏଇଟା ହେଉଛି ପିକନିକ୍ ସ୍ପଟ୍ ଚାଲ ଯିବା ସେ ଉପରକୁ ଯିବା ଟିକେ ହେ ଉପରକୁ ଯୋଡ଼େ ଆଇଲ କୋତଳକୁ ପାଣି ଆଡ଼େ ଖାଇଯିବୁ ବେଳ ବୁଲା ନା କିନ୍ତୁ ଥଣ୍ଡା ହେବ ଜ୍ୱର ଆଣିବ ଚାଲ ଏଇଟା ହେଉଛି ମାକରେ କେନ୍ଦା ଗଛ ହେଇଯିବ ମାକରେ କେନ୍ଦା ଫୁଳିଯିବ ଖାଇବୁ କି ଏଇ ଦେଖ ଆମ ଦେଶୀ ଗୋଟେ ଖାଦ୍ୟ ଗୋଟେ ମିଳିଲା ମାକରେ କେନ୍ଦା କୁହ ଦିଆକୁ ଏଇଟା ନୁହେଁ ପାଚେ ଏଇଟା କେନ୍ଦୁଟ ହଁ ଗୋଟେ ଜିନିଷଟେ ଆମ ଦେଶୀ ଭାଷାରେ କେନ୍ଦୁ ଗୋଟେ ଅଛି ଗୋଟେ ଗଛ ଏଇଟା ଅଲଗା ଗଛ ଏଇଟା ହେଉଛି ଏଇଟା ମାକର କଣ ଏଇଟା ନୁହେଁ ପାଚେ କଞ୍ଚାଟା ଏଇଟା କୁହ ମାକର କେନ୍ଦା ଏଇଟା ଖରାଦିନିଆ ପାଚିବ କେନ୍ଦୁ ଯେଉଁଟା ମୋତେ ପାଚେ ସେଇଟା ଏଇଟା ପାଚେ ମାକର କେନ୍ଦା କୁହ ଦିଆକୁ ଦେଇଥା ଏଇଖିଣି ଯିବୁ ଆମେ ସେଇ ଉପର ପଟିକେ ଆହୁରି ଆଣ ହେଲା ଏତେ ତୋଳି ଦେଇଛି ଏଇଟା କିନ୍ତୁ କଞ୍ଚା ହେଇଛି ଖାଲି ପାଚିଲା ପରେ ତାକୁ ବହୁତ ମିଠା ପାଚିଲା ତ ଏଇଖିଣି ମାକର କାନ୍ଦା ଧରିକି ଆମ ଚେକୁ ଆସୁଛନ୍ତି ଆଡ଼ୁ ସାର୍ କୁଆଡ଼େ ଆସିଥିଲେ ସାର୍ ଟିକେଟ୍ ରଗଡ଼ିଆ ଯିବ କୋଉ ଜାଗେ ଦେଖ ତ ଯିବା ଉପରକୁ ଉପରୁ ଭିଉଟା ଟିକେ ଦେଖିବା ଆଉ ଏଠି ଏମିତି ତଳେ କିଛି ଉପରକୁ ଚାଲ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରକୁ ପାହାଡ଼ ଉପରେ ପାହାଡ଼ ଉପରୁ ଏମିତି କିଛି ଦୃଶ୍ୟ ଆମର
ଗଙ୍ଗାପାଳ ପ୍ରୋଜେକ୍ଟ ବାମୁର ଜିପି ପାର୍କର। ତ ଏଇଠି ଠିଆ ହେଇଛି ଆମର କି ଲାଗୁଛି ଉପରେ ଦେଖିଲେ କିଏ ଗୋଟେ ଦେବୁ କାହିଁ ଗୋଟେ ଖେଳନା ଖେଳେ ମେଲା କୁଆଡ଼େ ଫିକି ଦେଲା କଥା ଇଆଡ଼େ ପୁଣି ନେଇଯିବୁ ପୁଣି ଆଇବୁ ଏ ପଡ଼ବୁ ଦେଖିନା ଏ ସିଡ଼ିରେ ଯିବୁ। ତ ଏଇପଟେ ଦେଖିପାରୁଛେ ଭାଇମାନେ ପୁରା ଗୋଟା ଟୋଟାଲ ପୁରା ପାହାଡ଼ ନା ପାହାଡ଼ ବି ଥିଲା ଏଇଟା ତାକୁ କାଟିକିନି ତାକୁ ଏମିତି ବନା ହେଇଛି ଆମ ଗୋଟେ ପାର୍କ ଗୋଟେ ଦର୍ଶନୀୟ ସ୍ଥାନ ଗୋଟେ କରାହବ ବୋଲି ଗୋଟେ ବିଚାର କରାଯାଇଛି। ଏମିତି ତଳକୁ ଏମିତି କିଛି ପାର୍କ ଟାଇପ୍ର ଫୁଲ ଗଛ ଫଛ ଲଗାଯାଏ ଆରମ୍ଭ ନୁହେଁ ହୁଏ ଏଇଟା ବି କଲର୍ ଫଲର ସବୁ ହବ ଗୋଟେ ଲେଖା ହେଇଛି ବି ଆମ ସବୁ କିଛି ଫୁଲ ଗଛ ଲଗା ହେଉଛି ଆରମ୍ଭ ନୁହେଁ ହବ ଆଉ କେତେ ଦିନ ଲାଗିବ ଆହୁରି ପାର୍କ ତଥାପି ତମେ କେବେରୁ କାମ କରୁଛ ତିନି ବର୍ଷ ହେଲା ନା କାଲି ଯେ ଖୋଳା ଖୋଳି କିନା ହେଇଥିବନି ଆଉ ପାହାଡ଼ ପାହାଡ଼ ସବୁ କଟା ହେଇନା ଆଉ ସେଟା ବି ହେଇଗଲା ଗୁଲ ହବ ଏଇଟା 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 ଘର ହବ ନାଇଁ ତିନି ମହଲା ହେଟା ଚିମୁନି ବନଉଥିବେ ହେଲେ ଏ ଯେଉଁ ମାଞ୍ଜୁରେ ଯେମିତି ବନା ହେଇଛି ଏଇଭଳିଆ ହେଇଥିବ ତ ଏଇଠି ଦେଖିପାରୁଥିବେ ଗୋଟେ ପୁରା ଫାଉଣ୍ଡେସନ ପକେଇଲା ଭଳିଆ କରା ହେଇଛି ଗୋଟେ ଗୁଲେ ଟାଇପ୍ର ହେଇଭଳିଆ। ତ ଏଇଟା ହବ ତିନି ମହଲା କି ଚାରି ମହଲା ହବ ନା କହୁଛି ସେମାନେ ମାଞ୍ଜୁର ଡ୍ୟାମ୍ରେ ଯେଉଁଭଳିଆ ହେଇଛି ସେଇଭଳିଆ ଗୋଟେ ବନେଇବା ଲାଗି ଚେଷ୍ଟା କରୁଛି ବୋଧେ ଆଉ ତ ସେଇଭଳିଆ ହବ ବୋଧେ ଆଉ ତ ଏମିତି କିଛି ଫୁଲ ଗଛ ସବୁ ଲାଗିଛି ନା ସବୁ ନୁହେଁ ହୁଏ କାମ ନୁହେଁ ହୁଏ କାମ ପୁରା ଟୋଟାଲ ଫାଇନାଲି ନୁହେଁ ହୁଏ ଏଇଟା ଖାଲି ଆରମ୍ଭ ହେଇ ହେଇଯାଇଛି ହେଲେ କାମ କମ୍ପ୍ଲିଟ୍ ହେଲା ବେଳକୁ ଫୁଲ ଗଛ ବି ବଡ଼ ବଡ଼ ହେଇସାରିବ ନା। ତ ତାପରେ ଏଠାରେ ରହିଲା ଗେଟ୍ ଭାଇମାନେ ତ ଦେଖିଲେ ଆମ ଗାଁର ପ୍ରୋଜେକ୍ଟ ଡଙ୍ଗାପାଳ ପ୍ରୋଜେକ୍ଟ ଟୋଟାଲ ଦେଖେଇଦେଲି କାମ ଚାଲିଛି କାମ କମ୍ପ୍ଲିଟ୍ ନୁହେଁ କାମ କମ୍ପ୍ଲିଟ୍ ହେଲା ପରେ କିନ୍ତୁ ଫୁଲ୍ ଭିଡ଼ିଓ ଗୋଟେ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଗ୍ରାଉଣ୍ଡରେ କିନ୍ତୁ ଏଇଟା କଲର୍ କଲର୍ ହେଲା ପରେ କିନ୍ତୁ ମସ୍ତ ଲାଗେ ଏଇଟା ଭଲ ବଡ଼ ଧରଣର ଗୋଟେ ପାର୍କଟେ ଗୋଟେ ହେଉଛି। ତ ଭାଇମାନେ ଆଜିର ଭିଡ଼ିଓ ଏଠି ରହିଲା ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ ବାଏ ବାଏ।